ତାପରେ କହ ଜୋର ପାଟିରେ କହ। ଯିବାକୁ ଇଚ୍ଛା ହଉନି। କାହିଁକି ଇଚ୍ଛା ହଉନି? କାହିଁକି ହଁ ଭଲ ଲାଗୁନି। ଟ୍ୟୁସନରେ ଗୁରୁମା ବାଡ଼ଉଛନ୍ତି? ନା। ଗୁରୁମା ଗେଲ କରୁଛନ୍ତି? ହଁ। ତାହେଲେ ଟ୍ୟୁସନ ଯିବାକୁ କାହିଁକି ଇଚ୍ଛା ହଉନି? ବାନ୍ତି ଲାଗୁଛି ବୋଲି। ବାନ୍ତି ଲାଗୁଛି ବୋଲି? ଟ୍ୟୁସନରେ ତମେ ବାନ୍ତି କରୁଛ କି? ନା। ତାହେଲେ ଟ୍ୟୁସନ ଗଲେ ତମେ ପାଠ ପଢ଼ୁଛଟି? ହଁ। ତାହେଲେ ତମର ଟ୍ୟୁସନ ଯିବାରେ କ'ଣ ପ୍ରୋବ୍ଲେମ୍ ଅଛି? ତମେ କ'ଣ ପାଠ ପଢ଼ିବନି କି? ନା। ଆଉ ଚାକିରି କରିବ କି କରିବନି? କରିବି। ପାଠ ନ ପଢ଼ିଲେ କେମିତି ଚାକିରି କରିବ? ବଡ଼ ହେଲେ ତମେ କ'ଣ ହବ? ପୋଲିସ ହେବା ପାଇଁ ହେଲେ କ'ଣ କରିବାକୁ ହବ? ଜୋର ପାଟିରେ କୁହ। ଜୋର ପାଟିରେ। ପୋଲିସ ହେବା ପାଇଁ ହେଲେ ପାଠ ପଢ଼ିବାକୁ ହବ।